ଡେ 13 କୁ ମୁଁ ସମସ୍ତଙ୍କୁ ପ୍ଲାନ ସମସ୍ତଙ୍କୁ ସ୍ୱାଗତ ଜଣାଇ ପିଲାମାନେ ସମସ୍ତେ ଲାଇଭ ସେସନରେ ଆସୁଛ ରେଗୁଲାରଲି 7 AM ରେ ମର୍ଣ୍ଣିଂରେ ସମସ୍ତଙ୍କୁ ସେଥିପାଇଁ ଆଉ ଥରେ ଧନ୍ୟବାଦ ପିଲାମାନେ ଟିଚିଂ ଆପ୍ଟିଚ୍ୟୁଡ୍ର ସେସନ୍ସ ଆମର ଜାରି ରହିଛି 30 ଡେଜ୍ର ପ୍ରୋଗ୍ରାମ ତମେ ରେଗୁଲାରଲି ଆସୁଛ ସେଥିପାଇଁ ଆଉ ଥରେ ମୋତେ ଧନ୍ୟବାଦ ପିଲାମାନେ 30 ଡେଜ୍ର ପ୍ରୋଗ୍ରାମରେ ଆମେ କ'ଣ ରଖିଛେ 10 ଲେଖାଏଁ କ୍ୱେଶ୍ଚିନ୍ସ ରେଗୁଲାରଲି କରିବା ପିଲାମାନେ ଯେଉଁଟାକୁ ତୁମକୁ ହେଲ୍ପଫୁଲ୍ ହେବ ଏକ୍ଜାମ୍ ପାଇଁକି ତୁମମାନଙ୍କ ସହିତ ପିଲାମାନେ ଟାର୍ଗେଟ୍ ସିଟି ବିଏଡ୍ ତୁମର ଡ୍ରିମ୍ ଜବ୍ ତୁମେ ଆରାମସେ ପାଇପାରିବ ଗୋଟେ ସିଟ୍ ତୁମେ ପାଇପାରିବ ତୁମର ସିଟି ବା ବିଏଡ୍ ସ୍କୁଲରେ ଦେଖନ୍ତୁ ତା ପୂର୍ବରୁ କ୍ଲାସ୍ ରୁଡ୍ ଯିବା ପୂର୍ବରୁ ତୁମକୁ ସମସ୍ତଙ୍କୁ କହିବାକୁ ଚାହୁଁଛି କି ଆମର ଯେଉଁ ଫାକଲ୍ଟି ମାନେ ଅଛନ୍ତି 6 ରୁ 7 ବର୍ଷ ଏକ୍ସପିରିଏନ୍ସ ସରଣୀ ସାର୍ ହୁଅନ୍ତୁ ବିକାଶ ସାର୍ ହୁଅନ୍ତୁ ଶ୍ୱେତା ମ୍ୟାମ୍ ହୁଅନ୍ତୁ ବା ଶୈଳେଶ ସାର୍ ସ୍ମୃତି ସାର୍ ହୁଅନ୍ତୁ ତୁମମାନେ ଏବେ ଅନବରତ କ୍ଲାସ୍ ଜାରି ରଖିଛନ୍ତି ଯେଉଁଟାକି ଆମର ପ୍ରିମିୟମ୍ ବ୍ୟାଚ୍ରେ ସମସ୍ତେ ଜାଣିଛ ପ୍ରିମିୟମ୍ ବ୍ୟାଚ୍ରେ ମଧ୍ୟ ବହୁତ ପିଲା ଯେଉଁମାନେ ଏଠି ପ୍ରାକ୍ଟିସ୍ କରୁଛ ସମସ୍ତେ ଜଏନ୍ ମଧ୍ୟ କରିଛ ତୁମମାନଙ୍କୁ ଅନଲାଇନ୍ ଫାଷ୍ଟ କେସ୍ରେ ତୁମେ ଦେଖିଥିବ ଫାଷ୍ଟ କେସ୍ରେ ଅନଲାଇନ୍ ଆଡମିସନ୍ କରିବାକୁ ସମସ୍ତେ ମନ କାହାର ବି ହେଉନଥିଲା କିନ୍ତୁ ଯେଉଁମାନେ କ୍ଲାସ୍ କଲେଣି ପିରାମିଡ଼ କ୍ଲାସେସ୍ରେ ସେମାନଙ୍କୁ ଫିଲ୍ ହେଉଛି ନାଇଁ ଭାଇ ଆମକୁ ଯଦି ଆଡମିସନ୍ ଯଦି ନ କରିଥାନ୍ତୁ ପଛରେ ମଧ୍ୟ ବହୁତ ପସ୍ତେଇଥାନ୍ତୁ କେଉଁଠି ଯାଇକି ଅଦର ଜାଗାରେ କେଉଁଠି କ୍ଲାସ୍ କରିବା ଅପେକ୍ଷା ପିରାମିଡ଼ କ୍ଲାସେସ୍ ଇଜ୍ ଦ ବେଷ୍ଟ ପ୍ଲାଟଫର୍ମ ଇନ୍ ଓଡ଼ିଶା ଯଦି ଏକ କଥା ମୋ ସହିତ ସମସ୍ତେ ଯେଉଁମାନେ ଜଏନ୍ କରିଛ ପିରାମିଡ଼ରେ ଅଛ ଯାହାକି ତଳେଟି ଜଣାଇ ଦିଅ ଏବଂ 9090006025 ଯଦି କଲ୍ କରିନେବ ପିଲାମାନେ ତୁମମାନଙ୍କୁ ହେଲ୍ପଫୁଲ୍ ହେବ ମ୍ୟାଡ଼ମ୍ଙ୍କ ସହିତ କଥା ହେଇଯାଆନ୍ତୁ ପିଲାମାନେ ଆଡମିସନ୍ ଜାରି ରହିଛି 12 ଅକ୍ଟୋବର କ୍ଲାସ୍ ଷ୍ଟାର୍ଟ ହେଇସାରିଲାଣି ଉପରେ ଲେଖା ହେଇଛି ପିଲାମାନେ ସମସ୍ତେ ଦେଖି ନିଅନ୍ତୁ ଆଉ ଡେରି ନ କରି ଯିବା ଦେଖିବା କ୍ଲାସ୍ରେ କ'ଣ କ୍ୱେଶ୍ଚିନ୍ସ ଆଜିର ଅଛି ପିଲାମାନେ ଦେଖନ୍ତୁ 121 ନମ୍ବର କ୍ୱେଶ୍ଚିନ୍ସ ପିଲାମାନେ ତା ଅର୍ଥ ଆମେ ଯେଉଁ ଆମର 12 ସେସନ୍ ସାରିସାରିଲେଣି ଯେଉଁମାନେ ଦେଖିନାହାନ୍ତି ଦୟାକରି ଯାଇ ଦେଖି ନିଅନ୍ତୁ ଏବେ ଆମେ ଫୋକସ୍ କରିବା କାହାକୁ 121 ନମ୍ବରକୁ ଫୋକସ୍ କରିବା ପିଲାମାନେ ଦେଇଛି କି ହ୍ୱିଚ୍ ଅଫ୍ ଦ ଫଲୋଇଂ ଅପ୍ସନ୍ସ ଆଣ୍ଡ ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଫ୍ ସର୍ବଶିକ୍ଷା ଅଭିଯାନ ଟୁ ବ୍ରିଙ୍ଗ୍ ଆଉଟ୍ ସ୍କୁଲ୍ ଚିଲ୍ଡ୍ରେନ୍ ଇନ୍ ଦ ଫୋଲ୍ଡ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ସ କଥା କହିଛି ଦେଖନ୍ତୁ ଏଲିମେଣ୍ଟାରୀ ଏଜୁକେସନ୍ସ କଥା କହିଛି ଜଲ୍ଦି କୁହନ୍ତୁ ରାଇଟ୍ ଆନ୍ସର୍ କ'ଣ ହେବ କସ୍ତୁରୀବା ଗାନ୍ଧୀ ବାଳିକା ବିଦ୍ୟାଳୟ ସ୍କିମ୍ ଯେଉଁଟାକ ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍ ରହିଛି ସେକେଣ୍ଡ ବି ନନ୍ ଫର୍ମାଲ୍ ଏଜୁକେସନ୍ ସ୍କିମ୍ ଆଉ ହେଲା ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ତ 121 ନମ୍ବର କ୍ୱେଶ୍ଚିନ୍ ଜଲ୍ଦି ଜଲ୍ଦି ଆନ୍ସର୍ ଭରି ଦିଅନ୍ତୁ କମେଣ୍ଟରେ ପିଲାମାନେ ସମସ୍ତେ ବୁଝିବାକୁ ଚେଷ୍ଟା କରନ୍ତୁ କ୍ୱେଶ୍ଚିନ୍ ଦେଇଛି ଏହା ପିଲାମାନେ ଯେଉଁଟା SSA ଯେଉଁଟା ସର୍ବଶିକ୍ଷା ଅଭିଯାନ କିଏ ମୋତେ କହିବେ ସର୍ବଶିକ୍ଷା ଅଭିଯାନ କେବେଠାରୁ ଆମର ଜାରି ହେଲାଣି ଆମ ଯେଉଁଟାକ ହେଇଛି ଏଇ ସ୍କିମ୍ଟି ଆମର ଗଭର୍ଣ୍ଣମେଣ୍ଟ ଯେଉଁଟା ସ୍କିମ୍ କରିଛି ଏଜୁକେସନ୍ ପାଇଁକି କେବେଠାରୁ ହେଲାଣି ସର୍ବଶିକ୍ଷା ଅଭିଯାନ କିଏ ତଳେ କମେଣ୍ଟରେ ଜଲ୍ଦି କହିବ ପିଲାମାନେ ତ ଏଇଟା କ'ଣ କରୁଛି ନା ବ୍ରିଙ୍ଗ୍ ଆଉଟ୍ କରୁଛି ସ୍କୁଲ୍ ଚିଲ୍ଡ୍ରେନ୍ ମାନଙ୍କୁ ଫୋଲ୍ଡ ଅଫ୍ ଏଲିମେଣ୍ଟାରୀ ଏଜୁକେସନ୍ ତା ଭିତରୁ କେଉଁଟା ବସ୍ତୁରୀବା ବାଳିକା ବିଦ୍ୟାଳୟ ତୁମେ ନାଇଁ ସାର୍ ଏଇଟା ତ କେବେ ହେବନି ଡିଷ୍ଟ୍ରିକ୍ଟ ପ୍ରାଇମେରୀ ଏଜୁକେସନ୍ ପ୍ରୋଗ୍ରାମ୍ ତ ନୁହେଁ ନନ୍ ଫର୍ମାଲ୍ ଏଜୁକେସନ୍ ତ ନୁହେଁ ତ ଏଜୁକେସନ୍ ଗ୍ୟାରେଣ୍ଟି ସ୍କିମ୍ ପିଲାମାନେ ତ ରାଇଟ୍ ଆନ୍ସର୍ ହେବ ଯେଉଁଟାକ 6 ରୁ 14 ବର୍ଷ ପିଲାମାନେ ସମସ୍ତେ ଯାଇ ପଢ଼ିବେ ପିଲାମାନେ ଯେଉଁଟାକ ହେଉଛି ଇମ୍ପୋର୍ଟାଣ୍ଟ କମ୍ପୋନେଣ୍ଟ ଅଫ୍ କାହାର ସର୍ବଶିକ୍ଷା ଅଭିଯାନର ତ ଯଦି ଜାଣିନାହାନ୍ତି ସମସ୍ତେ ଯଦି ଡି ଅପ୍ସନ୍ ଦେଇସାରିଲେଣି ସେମାନଙ୍କୁ ଗୋଟେ ମାର୍କ ସମସ୍ତେ କଲେକ୍ସନ୍ କରିନିଅନ୍ତୁ ହଁ ମୁଁ ତୁମମାନଙ୍କୁ କହିଥିଲି ସମସ୍ତେ ଆଟ୍ ଲାଷ୍ଟ ତୁମର ଆଉଟ୍ ଅଫ୍ 10 ସମସ୍ତେ କେତେ କହିବ ସମସ୍ତେ ମଧ୍ୟ କମେଣ୍ଟରେ ଜଣାଉଛ ପ୍ରିୟଙ୍କା ସିପ୍ରା ଆଶିଷ ପ୍ରିଭିୟସ୍ ଡେରେ ତୁମମାନଙ୍କର 7 କାହାର କାହାର 8 କାହାର 9 ସମସ୍ତେ ଆନ୍ସର୍ ଦେଇଥିଲ ସେଥିପାଇଁ ବହୁତ ବହୁତ ଧନ୍ୟବାଦ ସମସ୍ତେ ପିଲାମାନେ ଦିଅନ୍ତୁ ମୋତେ ଖୁସି ଲାଗିବ ପିଲାମାନେ ନେକ୍ସଟ କ୍ୱେଶ୍ଚିନ୍ ଯିବା 1 ନମ୍ବର କ୍ୱେଶ୍ଚିନ୍ ସମସ୍ତେ କ'ଣ ନେଲ 2 ନମ୍ବର କ୍ୱେଶ୍ଚିନ୍ ସମସ୍ତେ ଆସିଯାଆନ୍ତୁ ଦେଇଛି ହୁଜ୍ ହାବିଟ୍ସ ଡଜ୍ ଏ ଚାଇଲ୍ଡ ଲିଟିଲ୍ ଚାଇଲ୍ଡ ଆଡପ୍ଟ ଦେଖନ୍ତୁ ଭଲସେ ବୁଝନ୍ତୁ ପିଲାମାନେ ହୁଜ୍ ହାବିଟ୍ ପିଲାମାନେ କାହାର ହାବିଟ୍କୁ ଗୋଟେ ଲିଟିଲ୍ ଚାଇଲ୍ଡ ଅଛି ଆଡପ୍ଟ କରିବା ଅଛି ଅଫ୍ ହିଜ୍ ଫ୍ରେଣ୍ଡ ତାପରେ କ'ଣ ଛୋଟ ଚାଇଲ୍ଡ କାହାର ଆଡପ୍ଟ କରିବ ତ ଚାଇଲ୍ଡର ଅଲଗା ପିଲାଙ୍କର ମେ ବି ହେଇପାରେ ନ ହେଇପାରେ ଅଫ୍ ଦ କ୍ଲାସମେଟ୍ ଆଣ୍ଡ ଫ୍ରେଣ୍ଡ ଅଫ୍ ହିଜ୍ ସ୍କୁଲ୍ ତ ହେଇପାରେ ଦେଇଛି ଅଫ୍ ହିଜ୍ ଫ୍ୟାମିଲି ମେମ୍ବର ତାପରେ ଦେଇଛି ଟିଚର୍ସ ଯଦି 122 ଦେଖିବା ପିଲାମାନେ ଟିଚର୍ସ ଦେଇଛି ଡି ଅପ୍ସନ୍ ରହିଛି ଏବଂ ସି ଅପ୍ସନ୍ ଦେଇଛି ଦୁଇଥିରେ କନଫ୍ୟୁଜନ୍ ହେବା କଥା ଏଇଟା ତ କେବେ ହେବନି ତ ଏଇଟା ତମେ ସମସ୍ତେ ମନା କରିବ ନାହିଁ ଏ ବି ହେବନି ଯେଉଁମାନେ ସି କହୁଛନ୍ତି ବା ଡି କହୁଛନ୍ତି ତ ଏଇଠି କନଫ୍ୟୁଜନ୍ ୟେସ୍ ଅର୍ ନୋ ଜଲ୍ଦି କହିଦିଅନ୍ତୁ ଅଫ୍ ହିଜ୍ ଫ୍ୟାମିଲି ମେମ୍ବର ହେବ ରାଇଟ୍ ଆନ୍ସର୍ ପିଲାମାନେ କାହିଁକି ନା ଏଠି ଲେଖା ହେଇଛି ଅପ୍ସନ୍ସ ସମସ୍ତେ ଦେଖନ୍ତୁ ଏ ଲିଟିଲ୍ ଚାଇଲ୍ଡ ଲେଖା ହେଇଛି ଏଠି କ'ଣ ଲେଖା ହେଇଛି ଷ୍ଟୁଡେଣ୍ଟ କଥା ଲେଖା ହେଇଛି କି ବଡ଼ ଷ୍ଟୁଡେଣ୍ଟ କଥା ଲେଖା ହେଇଛି କି ଓନ୍ଲି ଲେଖା ହେଇଛି ଲିଟିଲ୍ ଚାଇଲ୍ଡ କଥା ଲେଖା ହେଇଛି ଟିଚରକୁ କେହି ବି କ୍ଲିକ୍ କରିବନି ଯେଉଁମାନେ ଡି କହୁଛ ତାଙ୍କର ରଙ୍ଗ ହେଇଛି ପିଲାମାନେ ଅଫ୍ ହିଜ୍ ଫ୍ୟାମିଲି ମେମ୍ବର ହେବ ରାଇଟ୍ ଆନ୍ସର୍ ପିଲାମାନେ ଛୋଟ ପିଲା ପିଲାମାନେ ତାଙ୍କର ଫ୍ୟାମିଲିର ଯେଉଁ ଥିବ ହାବିଟ୍ସ ଥିବ ତାକୁ ସେ ଗ୍ରହଣ କରିବାକୁ ଚେଷ୍ଟା କରିବ ଏଇଟା ତ ସାଧାରଣ କଥା ତ ସମସ୍ତେ 122ର ସି ସମସ୍ତେ ରଖି ରଖିଲ କି ଏବଂ ଯେଉଁମାନେ ସି ଅପ୍ସନ୍ କହିଛ ସେମାନଙ୍କ ରାଇଟ୍ ଆନ୍ସର୍ ହେଇଯିବ ଆଉ ଡେରି କରିବାନି ଆମେ ଯିବା ନେକ୍ସଟ କ୍ୱେଶ୍ଚିନ୍ ଯିବା ପିଲାମାନେ ଆଜିର ବହୁତ ବଢ଼ିଆ ବଢ଼ିଆ କ୍ୱେଶ୍ଚିନ୍ସ ଅଛି ପିଲାମାନେ ଆଗକୁ ଦେଖିବା ଯେମିତି ଦେଖନ୍ତୁ ବଡ଼ କ୍ୱେଶ୍ଚିନ୍ର ଛୋଟ ଆନ୍ସର୍ ସମସ୍ତେ ଜାଣିଛ ଏଇଭଳିଆ ଭେରାଇଟିର କ୍ୱେଶ୍ଚିନ୍ସ ଷ୍ଟୁଡେଣ୍ଟସ୍ ଡିପ୍ଲି ଇନଭଲ୍ଭ ୱିଥ୍ ଦେୟାର ୱାର୍କ ଦେଖନ୍ତୁ ଜଣେ ଷ୍ଟୁଡେଣ୍ଟ କିଏ ଅଛି ତାର ନିଜ ୱାର୍କରେ ସେ ଇନଭଲ୍ଭ ଅଛି ରହିବା କଥା କିଛି ଅସୁବିଧା ନାହିଁ ଦ କ୍ଲାଇମେଟ୍ ଅଫ୍ ଦ କ୍ଲାସ୍ ରୁମ୍ ଇଜ୍ ୱାର୍କ ଓରିଏଣ୍ଟେଡ୍ ତ କ୍ଲାସ୍ଟା ବି ମଧ୍ୟ ୱାର୍କ ଓରିଏଣ୍ଟେଡ୍ ଅଛି ସମସ୍ତେ କିଛି ନା କିଛି କରୁଛନ୍ତି ପିଲାମାନେ ଆର୍ ରିଲାକ୍ସଡ୍ ଆଣ୍ଡ ପ୍ଲିଜାଣ୍ଟ ତ ଦେଖନ୍ତୁ ଆଟମସ୍ଫିୟର ଯେଉଁ ରହିଛି କ୍ଲାସ୍ର ପ୍ଲିଜାଣ୍ଟ ରହିଛି ରିଲାକ୍ସଡ୍ ରହିଛି ୱାର୍କ ଓରିଏଣ୍ଟେଡ୍ ରହିଛି ଆରାମସେ ଡିସିପ୍ଲିନ୍ ଓରିଏ ଚାଲିଛି ପିଲାମାନେ ହ୍ୱାଟ୍ ୱୁଡ୍ ୟୁ କଲ୍ ସଚ୍ ଏ କ୍ଲାସ୍ ରୁମ୍ ତ ସେଇ କ୍ଲାସ୍ ରୁମ୍ ତୁମେ କ'ଣ କହିବ କଣ୍ଟ୍ରୋଲ କ୍ଲାସ୍ ରୁମ୍ କହିବ
ୱେଲ୍ ମ୍ୟାନେଜ୍ଡ କ୍ଲାସରୁମ୍ କହିବ ନା ଲେକ୍ଚର କ୍ଲାସରୁମ୍ କହିବ? ତମେ ତ ନାଇଁ ସାର୍ ଲେକ୍ଚର କ୍ଲାସରୁମ୍ କେବେ ତ ନୁହେଁ, ଏଠି ତ କୌଣସି କିଏ ଲେକ୍ଚର ଦେଉନାହାନ୍ତି। ଇଣ୍ଟରାକ୍ଟିଭ କ୍ଲାସରୁମ୍ କହିବ କି? ତମେ ନାଇଁ ସାର୍ ଇଣ୍ଟରାକ୍ଟିଭ କ୍ଲାସରୁମ୍ ତ କେବେ ବି ହେବନି। ତ ଦୁଇଟା ଅପସନ୍ ତ କେବେ କଟିବ, କୌଣସି କିଏ ଇଣ୍ଟରାକ୍ସନ୍ କରୁଛି କି? ନାଇଁ ତ ପୁରା ଆରାମସେ ୱାର୍କ ଓରିଏଣ୍ଟେଡ୍, ସମସ୍ତେ କାମ କରୁଛନ୍ତି, ରିଲାକ୍ସଡ୍ ଅଛନ୍ତି, ପ୍ଲିଜାଣ୍ଟ ଅଛନ୍ତି ମଧ୍ୟ। ତ କ୍ଲାସଟାକୁ ତ ଯଦି ଆମେ ଦେଖିବା ପିଲାମାନେ ୱେଲ୍ ମ୍ୟାନେଜମେଣ୍ଟ କ୍ଲାସରୁମ୍ ହେବ ରାଇଟ୍ ଆନ୍ସର। କଣ୍ଟ୍ରୋଲ କ୍ଲାସରୁମ୍ ନୁହେଁ ପିଲାମାନେ, କଣ୍ଟ୍ରୋଲ ନୁହେଁ, ଏଠି କାହାକୁ କଣ୍ଟ୍ରୋଲ କରାହବନି, ମ୍ୟାନେଜ୍ କରାହବ ପିଲାମାନଙ୍କୁ। ପିଲାମାନଙ୍କୁ ମ୍ୟାନେଜ୍ କରାହବ, କଣ୍ଟ୍ରୋଲ ନୁହେଁ, କାହା ଅଣ୍ଡରରେ ରଖିବା କଥା ନୁହେଁ ପିଲାମାନେ। କଣ୍ଟ୍ରୋଲ ୱାର୍ଡଟି ଏଠି ନେଗେଟିଭ ହେଇଯାଉଛି। ୱେଲ୍ ମ୍ୟାନେଜ୍ କ୍ଲାସରୁମ୍ ହେବ ରାଇଟ୍ ଆନ୍ସର। 123 ରାଇଟ୍ ଆନ୍ସର କ'ଣ ହେଲା ପିଲାମାନେ? ବି ହେଲା ରାଇଟ୍ ଆନ୍ସର। ସମସ୍ତେ ଯଦି ବି ଦେଇଛନ୍ତି, ଗୋଟେ ମାର୍କ ଆଡ୍ କରିଦିଅନ୍ତୁ ତୁମ ଖାତାରେ, ମୋତେ ଆଉଟ୍ ଅଫ୍ କେତେ ରହିଲା ଲାଷ୍ଟକୁ ସମସ୍ତେ କହିକି ଯିବ। ତୁମର ଯେଉଁ ଅଫ୍ଲାଇନ୍ କମେଣ୍ଟ ଅଛି ସେଠି କହିକି ଯିବ, ଏବେ ଫିଲହାଲ ତୁମର ଯେଉଁ ଲାଇଭ୍ କମେଣ୍ଟ ଅଛି ସେଠି ଆନ୍ସର କହିକି ଯାଆନ୍ତୁ। ମୁଁ ସମସ୍ତଙ୍କୁ ଅବଜର୍ଭ କରୁଛି ପିଲାମାନେ। 124 କୋଶ୍ଚିନ୍କୁ ଆସନ୍ତୁ ସମସ୍ତେ, କନଫ୍ୟୁଜିଂ କୋଶ୍ଚିନ୍ ପିଲାମାନେ। ଇଟ୍ ଇଜ୍ ନୋ ୟୁଜ୍ ମେକିଂ ଷ୍ଟୁଡେଣ୍ଟସ୍, ଦେଖନ୍ତୁ ଇଟ୍ ଇଜ୍ ନୋ ୟୁଜ୍ ମେକିଂ ଷ୍ଟୁଡେଣ୍ଟସ୍ ଫୋର୍ସଫୁଲି ସିଟ୍ ଇନ୍ ଦ କ୍ଲାସ୍। ଦେଖନ୍ତୁ କାହାକୁ ଆମେ ଫୋର୍ସଫୁଲି ଗୋଟେ ଜାଗାରେ ଯାଇ କାହାକୁ ବସେଇ ପାରିବା ନାହିଁ। ଇଫ୍ ଦେ ଆର୍ ନଟ୍ ୱିଲିଂ ଟୁ ଷ୍ଟଡି ଟୁ ଅର୍ ଲର୍ନ, ଦେଇଛି କି ଯଦି ପଢ଼ିବାକୁ ତାର ଇଚ୍ଛା ନାହିଁ ବା ନାହିଁ, ତାକୁ ଆମେ କାହାକୁ ମେକିଂ ଷ୍ଟୁଡେଣ୍ଟକୁ ଫୋର୍ସଫୁଲି ନେଇ କେଉଁଠି ବସେଇ ପାରିବା ନାହିଁ। ହ୍ୱାଟ୍ ଇଜ୍ ଦ ଇମ୍ପୋର୍ଟାଣ୍ଟ ଫର୍ କ୍ରିଏଟିଂ ଆଣ୍ଡ ଅର୍ଜ ଇନ୍ ଦେୟାର ମାଇଣ୍ଡ ଟୁ ଷ୍ଟଡି ଅର୍ ଲର୍ନ। ଦେଖନ୍ତୁ ତାର ପଢ଼ିବାର ଇଚ୍ଛା ନାହିଁ, ଦେଇଛି ଇଟ୍ ଇଜ୍ ନୋ ୟୁଜ୍ ମେକିଂ ଷ୍ଟୁଡେଣ୍ଟସ୍ ଫୋର୍ସଫୁଲି ସିଟ୍ ଇନ୍ ଦ କ୍ଲାସ୍, କାହାକୁ କରିପାରିବା ନାହିଁ। ଇଫ୍ ଦେ ଆର୍ ନଟ୍ ୱିଲିଂ ଟୁ ଷ୍ଟଡି ଟୁ ଲର୍ନ, ତ ସେଇଭଳିଆ କେସ୍ରେ ଆମେ କ'ଣ କରିବା? ତାର ପଢ଼ିବାର ଇଚ୍ଛା ନାହିଁ, ଆମେ ଜବରଦସ୍ତିଆ ନେଇ କେଉଁଠି କାହାକୁ ନେଇକି ପିଲାଙ୍କୁ ବସେଇ ପାରିବା ନାହିଁ। ସେଇଭଳିଆ କ'ଣ କରିବା? ତାର ଡିସିପ୍ଲିନ୍ ରଖିବା, ଦେଇଛି ଅପସନ୍ ପଚାରୁଛି ନା ଇମ୍ପୋର୍ଟାଣ୍ଟ ଫର୍ କ୍ରିଏଟିଂ ଆଣ୍ଡ ଅର୍ଜ, କ'ଣ ଅର୍ଜ କରିବା ତାକୁ ତା ପାଖରେ ପିଲାମାନେ, ଯେଉଁଟାକୁ 124 କୋଶ୍ଚିନ୍ ଯଦି ଦେଖିବା। ଦେଇଛି ରିକ୍ରିଏଟିଂ, କୌଣସି କିଛି ରିକ୍ରିଏଟ୍ କରିବା, ରିକ୍ରିଏଟିଂ ମାନେ ଗୋଟେ ମଜାଳିଆ ମସ୍ତି କରିବା ପିଲାମାନେ, ହାଇ ଆଇଡିଆଲ୍ସ ଦେବା, ତାର ଦେଇଛି ମୋଟିଭେସନ୍ ଦେବା। ଦେଖନ୍ତୁ ଯଦି ପଢ଼ିବାର ତାର ଇଚ୍ଛା ନାହିଁ, ସିମ୍ପଲି ତୁମେ ରାଇଟ୍ ଆନ୍ସର ଯଦି ଡି କହୁଛ ପିଲାମାନେ, ସିମ୍ପଲ କୋଶ୍ଚିନ୍ସ ପଚାରିଛି, ତାର ପଢ଼ିବାର ଇଚ୍ଛା ନାହିଁ, ତାକୁ ନେଇକି ଅନ୍ୟ କେଉଁଠି ବସେଇ ବି ପାରିବା ନାହିଁ, ତାକୁ ଓନ୍ଲି ମୋଟିଭେସନ୍ ଦରକାର। ତ ରାଇଟ୍ ଆନ୍ସର କହୁଥିଲେ ଯିବ, ରିକ୍ରିଏସନ୍ ନୁହେଁ ପିଲାମାନେ, ଏଠି ମୋଟିଭେସନ୍ ସେ ଯିବ। ଯେଉଁମାନେ ବି କହୁଛ, ଡିସିପ୍ଲିନ୍ ନାହିଁ ପିଲାମାନେ, ସେ ତାର ତ ସେ ବିଶୃଙ୍ଖଳା ଅଛି, ଶୃଙ୍ଖଳା ନାହିଁ। ଯଦି ଶୃଙ୍ଖଳା ଥାଆନ୍ତା ତାହେଲେ ତାକୁ ଆମେ ସେ ତାକୁ ଆମେ ଫୋର୍ସଫୁଲି କିଛି କରିବାକୁ ପଡ଼ିନଥାନ୍ତା, ତାକୁ ଓନ୍ଲି ମୋଟିଭେସନ୍ ଦରକାର ପଢ଼ିବା ପାଇଁ କି ଡି ହେବ ରାଇଟ୍ ଆନ୍ସର। କନଫ୍ୟୁଜିଂ କୋଶ୍ଚିନ୍ସ ୟେସ୍ ଅର୍ ନୋ, ଆଉ ଯେଉଁମାନେ ଡି କହିଦେଇଛ ତାଙ୍କୁ କନଫ୍ୟୁଜନ୍ ଲାଗୁନି, ରାଇଟ୍ ଆନ୍ସର କହୁଛ, ରାଇଟ୍ ପାଥ୍ରେ ଅଛ, ରେଗୁଲାରଲି ଏମିତି ପ୍ରାକ୍ଟିସ୍ କର। 300 କୋଶ୍ଚିନ୍ସ, ଆଉ ସମସ୍ତଙ୍କୁ ତୁମକୁ ଅନୁରୋଧ କରିବି ପିଲାମାନେ, 7 ବେଳେ ତମେ ସମସ୍ତେ ପଛରେ ଭିଡିଓ ଦେଖି ନେଉଛ, କିନ୍ତୁ 7 ବେଳ ଟାଇମିଂରେ ମର୍ଣ୍ଣିଂରେ ଆସୁନ। ତ ମର୍ଣ୍ଣିଂରେ ସମସ୍ତେ ଆସ ଲାଇଭ୍ ସେସନ୍ସରେ, ବହୁତ ମଜା କରିବା, ପ୍ରାକ୍ଟିସ୍ କରିବା, ଯାହା କିଛି କୋଶ୍ଚିନ୍ସ ଥିବ ସେଠି ପ୍ରାକ୍ଟିସ୍ ମଧ୍ୟ କରିଦେବା ପିଲାମାନେ। ହଁ, ନେକ୍ସଟ କୋଶ୍ଚିନ୍ ଯିବା ପିଲାମାନେ, 124 କୋଶ୍ଚିନ୍ସ କରିନେଲେ, ତାପରେ ଯିବା 125 କୋଶ୍ଚିନ୍ ଯିବା। ଦେଖନ୍ତୁ ଦ ଡିଫିକଲ୍ଟି କୋଶ୍ଚିନ୍ସ କ'ଣ କହୁଛି, ଦେଖନ୍ତୁ ଦ ଡିଫିକଲ୍ଟି ବିଙ୍ଗ୍ ଫେସ୍ଡ ଇନ୍ ଦ କଣ୍ଟେଷ୍ଟ ଅଫ୍ ଏସେ ଟାଇପ୍ କୋଶ୍ଚିନ୍ସ ଇଜ୍ ଦ୍ୟାଟ୍। ଦେଖନ୍ତୁ ଯଦି ଆମେ ଏସେ ଟାଇପ୍ କୋଶ୍ଚିନ୍ସ ଲେଖିବା, ଯେଉଁଥିରେ ଉପକ୍ରମରୁ ଆରମ୍ଭ କରି ତମେ ଦେଖିବ, ଏସେ ଯଦି କିଛି ଲେଖିଦିଅ ତୁମେ, ଆମେ ସମସ୍ତେ ଜାଣିଛେ ଏସେ ଟାଇପ୍ରେ ଆମେ ଉପକ୍ରମ ଲେଖିବାକୁ ପଡ଼ିବ, ତାପରେ ତାର ଯେଉଁ ଅଛି ତାର ନେକ୍ସଟ ପ୍ରଣାଳୀ ତମେ ଦେଖିବ, ତାକୁ ବିଶ୍ଳେଷଣ କରିବା, ତାପରେ ଶେଷ କଥା ଲେଖିବା, ଯେଉଁଟା ଛୁଆଙ୍କ କେସ୍ରେ ଆମେ ଡିସ୍କସନ୍ କରୁଛେ, ବଡ଼ ହାୟର କ୍ଲାସ୍ ନୁହେଁ ପିଲାମାନେ, ଛୁଆଙ୍କ କେସ୍ କଥା ଡିସ୍କସନ୍ ହେଉଛି କୋଶ୍ଚିନ୍ସରେ ପିଲାମାନେ। ତ ଏଠି ତମର କ'ଣଟା ପ୍ରୋବ୍ଲେମ୍ ହୁଏ, ଦ ଏଣ୍ଟାୟାର ଷ୍ଟଡି ମ୍ୟାଟେରିଆଲ୍ କ୍ୟାନ୍ ନଟ୍ ବି କଭର୍ଡ ଇନ୍ ଇଟ୍। ତ ଫାଷ୍ଟ ଅପସନ୍ ଯେଉଁଟାକ ଡିଫିକଲ୍ଟି କଥା କହିଛି, ସେଇ କଥା ଫାଷ୍ଟ ଅପସନ୍ ମଧ୍ୟ କହୁଛି, ଓନ୍ଲି ଏ ଫ୍ୟୁ କୋଶ୍ଚିନ୍ସ କ୍ୟାନ୍ ବି ଆସ୍କ। ତାପରେ ଦେଇଛି ଇଟ୍ ଇଜ୍ ଡିଫିକଲ୍ଟ ଟୁ ଡିଫାଇନ୍ ନର୍ମସ୍ ଫର୍ ଦ ଇଭାଲ୍ୟୁସନ୍ ମେଥଡ୍, ଏଠି ଇଭାଲ୍ୟୁସନ୍ କରିହେବ ନାହିଁ, ହଁ ହେଇନପାରେ ପିଲାମାନେ। ଅଲ୍ ଅଫ୍ ଦିସ୍ ଦିଜ୍ 125 କୋଶ୍ଚିନ୍ ସମସ୍ତେ ଦେଖ, ରାଇଟ୍ ଆନ୍ସର ଜଲ୍ଦି କୁହନ୍ତୁ। ଏଣ୍ଟାୟାର ଷ୍ଟଡି ମ୍ୟାଟେରିଆଲ୍ କ୍ୟାନ୍ ନଟ୍ ବି କଭର୍ଡ ଯଦି ଏସେ ଟାଇପ୍ କୋଶ୍ଚିନ୍ସ ଆମେ କରିବା ପିଲାମାନେ, ଯେଉଁଟାକ ଫେସ୍ କରିବା ଡିଫିକଲ୍ଟିଜ୍। ୱାନ୍ ଅଫ୍ ଫ୍ୟୁ କୋଶ୍ଚିନ୍ସ କ୍ୟାନ୍ ବି ଆସ୍କ, ଯେଉଁଟା ହେଇପାରିବ ପିଲାମାନେ। ଦେଖନ୍ତୁ 3 ଅପସନ୍ସ ରାଇଟ୍ ଲାଗୁଛି, ଯେଉଁଥିପାଇଁ ରାଇଟ୍ ଆନ୍ସର ଡି ହେଇଯିବ ପିଲାମାନେ। ସମସ୍ତେ କମେଣ୍ଟରେ ଭରି ସାରିଲଣି ଡି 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 ଡି, ସମସ୍ତଙ୍କୁ ଭେରି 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 ଥ୍ୟାଙ୍କ ୟୁ ପିଲାମାନେ। ସମସ୍ତେ ଏମିତି ପ୍ରାକ୍ଟିସ୍ କରୁଥିବା ପିଲାମାନେ, 125 କୋଶ୍ଚିନ୍ସ ଡି ହେଇଯିବ ରାଇଟ୍ ଆନ୍ସର। ଯିଏ ଜାଣିନାହାନ୍ତି ଡି ହେଉଛି ବୋଲି, ହଁ ଯେଉଁମାନେ ଡି ବୋଲି ଜାଣିପାରୁନାହାନ୍ତି, ଦେଖନ୍ତୁ ସିମ୍ପଲ କୋଶ୍ଚିନ୍ସ ପିଲାମାନେ, ଯେଉଁମାନେ ଜାଣିପାରୁନାହାନ୍ତି, ମୁଁ ସିଧାସଳଖ ତାଙ୍କୁ କହିବି, ରିକ୍ୱେଷ୍ଟ କରିବି, ଜଲ୍ଦି ଯାଇକି ଯେଉଁ ନମ୍ବର ଦିଆଯାଇଛି 9090660256, ଯେଉଁମାନେ ଅଦର ପିଲା ବାହାରେ ଦେଖୁଛନ୍ତି ପିଲାମାନେ, ଯେଉଁମାନେ ଜଏନ୍ କରିସାରିଛ ସେମାନେ ବହୁତ ବହୁତ ଧନ୍ୟବାଦ ପିରାମିଡ୍ କ୍ଲାସ୍ ଶେଷରେ। ଯେଉଁମାନେ ଜଏନ୍ କରିନାହାନ୍ତି 9090660256 କଲ୍ କରିନିଅନ୍ତୁ। ଏଇ ଯେଉଁ ଭେରାଇଟିର କୋଶ୍ଚିନ୍ସ ଆମେ ଆସୁଛି, ଆମେ ଚୁଟକିରେ ମାରି କରିବା, ଯେତେବେଳେ ପ୍ରାକ୍ଟିସ୍ କରିନେବା ବ୍ୟାଚ୍ରେ, ଯେତେବେଳେ ମୁଁ ତୁମମାନଙ୍କୁ ପଢ଼େଇ ପିଲାମାନେ। ତା ନେକ୍ସଟ ଦେଖ, 125 କୋଶ୍ଚିନ୍ ସରିଲା, ଯିବା ନେକ୍ସଟ କୋଶ୍ଚିନ୍, ଯିବା 126 ପାଖକୁ ସମସ୍ତେ ଆସନ୍ତୁ। ଇଫ୍ ମେନି ଷ୍ଟୁଡେଣ୍ଟସ୍ ଅଫ୍ ଆୱାର କ୍ଲାସ୍ ନଟ୍ ଏବୁଲ୍ ଟୁ ଆନ୍ସର ୟୋର କୋଶ୍ଚିନ୍ସ, ଦେଖନ୍ତୁ କୋଶ୍ଚିନ୍ ଦେଖନ୍ତୁ, ବହୁତ ପିଲା ଆନ୍ସର ଦେଇପାରୁନାହାନ୍ତି, ଜଣେ ଆନ୍ସର ନଦେବା, 2 ଆନ୍ସର ନଦେବା, 3 ଆନ୍ସର ନଦେବା, ଅଲଗା କଥା। ଯଦି ମେନି ଅଫ୍ ଦ କହିଛି ନା, ଏଠି ଲେଖିଛି ତୁମର କୋଶ୍ଚିନ୍ ସେ, ଦେଖନ୍ତୁ ମେନି ଷ୍ଟୁଡେଣ୍ଟସ୍ ଅଫ୍ ଆୱାର କ୍ଲାସ୍, ତାହେଲେ ବହୁତ ପିଲା ଆନ୍ସର ଦେଇପାରୁନାହାନ୍ତି, ତାହେଲେ ଯିଏ ଟିଚର୍ ଅଛି ତାର ତ ଭଲସେ ପଢ଼େଇ ନପାରୁଛି, ଯେଉଁଥିପାଇଁ କି ପିଲାମାନେ ଆନ୍ସର ଦେଇପାରୁନାହାନ୍ତି।
पनिश करिवा से केस दे तुमर से केस तुमे देन यू वुड डैश तुमे कोन करिवो पनिश ऑल दोज स्टूडेंट समस्त बडेबा तुमर निजरो सटिस्फैक्शन पई कि काहि कोइ पारु नहंदी तमे फील करिवो ने कि मु आंसर ठीक से पढे नि बली सेटा न भाबी कि ताकु जे निजरो सटिस्फैक्शन जाय ताकु बडेबा तो एटा केबे होबन तुमे नाइ सेटा होबन पनिश वर्ड इज केबे तो होबन बिलीव दैट ऑल दी स्टूडेंट डू नॉट स्टडी विथ डेडिकेशन तमके हा बिलीव विश्वास करबे डेडिकेशनली से माने पढि नहंदी तापरे पोंडर ओवर द थॉट देखो सी ऑप्शन देखिए पोंडर अर्थात चिंता करिया तो देखो चिंता करिया थॉट करिया कौन व्हेदर योर टीचिंग मेथड हैज नॉट डिफेक्ट देखो ये क्वेश्चन ऑप्शन को समस्त सी बोली आंसर की जन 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 कि कहले नॉट गिव इंपोर्टेंस टू हिज इश्यू तो देखो इश्यू को आम इंपोर्टेंस दबा मेनी स्टूडेंट पढ़ी पार ना तुम्हें पढ़ा पर तो जो जेटा निजर प्रोब्लेम आम कही पार पाने तो चिंता करवा जो मेथड में आम पढ़े पे टीचिंग मेथड जो पिला पहुंची पाने तो जो सी हम रईट आंसर जो पचारा जो प्रोब्लेम क्या पचार क्वेश्चन में कौन पचार प्रोब्लेम क्या तो सी हम रईट आंसर 126 कौन है पाला सी है रईट आंसर तब नेक्स्ट क्वेश्चन जी समस्त जो जो मैंने आंसर दौरान लास्ट को 10 आउट ऑफ मतलब कहला जमीन प्रीवियस डे प्रियंका सिप्रा आशीष कही समस्त कही नेक्स्ट क्वेश्चन चलो 126 कर 127 को इफ ए स्टूडेंट ऑफ योर क्लास पासेस द एग्जामिनेशन देखो तुम क्लास पढ़ुला तुम्हें ट्यूशन कर स्कूल पढ़ु जो भी पढ़ु सी तुम एग्जामिनेशन पास कर दे विथ एवरी सरी विथ भेरी गुड मार्क्स मुझे भल मार्क्स पे तुम जानव राउरकेलार जी आम ओडार पिला जे रेकर्ड कर 720 रखी तुम नीट एग्जाम से समस्त जानव तो सही टाइप रिच्छ गुड मार्क्स एग्जाम से रखुच्छे पे देन यू वुड डैश तुम कौन हम फिलिंग्स देखो गिव द क्रेडिट ऑफ फॉर दिस योरसेल्फ निजु निजे क्रेडिट दो जहाँ मुझे बढ़िया से पढ़ाई मुझ तुमको क्रेडिट नौ तुम्हारे मुझ पढ़ा द्वारा तुमने करुच जोटा ठीक नुहे पाने जो अप्सन ए को देखा जब मुझे कह मो पढ़ा द्वारा तुमने क्रेडिट मैं तुमने पढ़ी तुम्हें पास करा मुझ क्रेडिट नेबी से कहे कथा नुहे पाने खाली पढ़े हमने पाने तुमने पढ़ा दरकार जोटा फास्ट अप्सन आम के ग्रहण करवा संपूर्ण रूपे प्रेज द स्टूडेंट फॉर हिज अचीवमेंट ताको प्रशंसा करिबा जेंति करा जाय समस्त देखिथियो जाउ अचीवमेंट पाइला ताको प्राइज बा ताको फुलो तोडा ए टाइप ऑफ प्रेज करिबा स्टार्ट कंसीडरिंग योरसेल्फ टू द सुपीरियर टू अदर टीचर तुमे स्टार्ट करिबा अरे बाबा मु तो बहुत बडो टीचर हेगिल जहा मो स्टूडेंट 720 रखि जे ऑप्शन सी कहिछि लाइक दैट ऑल शुड प्रेज यू तो समस्त देखिबा बाहर जे माने अछन से तुमको प्रेज करिया पिला माने देखो तुम्हें सिंपली आंसर कौन हो पाने को प्रशंसा करवा जो राइट आंसर हम बी समस्त मुझे कही सारे सिंपल क्वेश्चन रोचे जो मानक आसूनी से निहाती मुझे रिक्वेस्ट खंडे करी जदि तुम्हें जो अलग पिला जो मैंने राइट आंसर दे जाऊँ सागे तुमने पछे दौ पाने तरह तुम्हें किसी पाद पछे अच्छ निहाती पाद को पाद मिले मिला पिरामिड क्लास सहित पाने तुमको निहाती टाइप आंसर तुम आराम से करें पाला जो क्वेश्चन रेगुलाली तुम एग्जाम से पचार भेरटर क्वेश्चन तुम एग्जाम देखो यू आर रीडिंग एंड इंटरेस्टिंग मैगजीन देखो भले शुण पाने तुम्हें रेगुलाली कौन मैगजीन इंटरेस्टिंग मैगजीन लिखाई खाली मैगजीन लिखाई इंटरेस्टिंग मैगजीन लिखाई जदि कौन गल्प पे तुम पढ़ु कौन आर्टिकल पढ़ु जो तुम इंटरेस्टिंग अच्छी पे लाइब्रेरी ऑफ द स्कूल लाइब्रेरी पढ़ु आफ्टर सम टाइम यू हैव टू टीच योर क्लास सांगे सांगे तुमको कौन करेंगे इंटरेस्टिंग किसी इंटरेस्टिंग जिनस अच्छी पुणी पढ़ला बेले तुम क्लास टी अच्छी मझे पड़ जाऊँच मैं दुटा को ट्रांजिशन पीरियड पढ़ुच आफ्टर सम टाइम यू हैव टू टीच योर क्लास यू वुड डैश तुम्हें कौन कर ऑप्शन वन अच्छी फास्ट ऑप्शन अच्छी कौन नॉट गो टू द क्लास तुम इंटरेस्टिंग मैगजीन अच्छी भाई पढ़े तुम इंटरेस्टिंग भांगी जाक मुझ पढ़ी जी क्लास को मिस करदे रीड द मैगजीन फास्ट फास्ट रीड कर एंड देन गो टू द क्लास जोटा ऑप्शन दुए आगे पढ़ी सारे क्लास को जीव क्लास टू बंद करदेव दी ऑप्शन बी गो टू द क्लास एंड टेल योर स्टूडेंट टू डू सेल्फ सेल्फ स्टडी से करूँ पे सो दैट यू क्या रीड द मैगजीन तो देखो तीनो जी आम देखा निजर सेल्फ सैटिस्फैक्शन ओनली पे निजर निजर सेल्फ आम कहीपर आमर निजर ओनली आम जो इंटरेस्ट अच्छे न भांगू निज कथा देखुचे जो केवे भी एजुकेशन ठीक नुह पे एजुकेशन से आम क्या प्रायोरीट दे कथ टीचर को सब स्टूडेंट को प्रायोरीट दे कथ नंबर वन तो जो ऑप्शन डी जे देखा समस्त आंसर कही सारे टीच द क्लास फास्ट एंड देन एटा पे देन देन रीड द मैगजीन तो देखो तुमको तुम जो कर्तव्य अच्छे आज ए टीचर तुमको स्टूडेंट को आगे पढ़वार अच्छे तापर तुम जो इंटरेस्टिंग तुम जहाँ भी रखो मैगजीन हो अलग जिन कर तो जो 128 समय डी आंसर कही समस्त समस्त बहुत बहुत धन्यवाद पे 128 री हम रईट आंसर तो नेक्स्ट क्वेश्चन जी पाला गोटे आनाउन्समेंट तुमको करेक्ट देख ना कही पे तो मोस्ट आकुरेट इवालुएट इज पसिबल थ्रू डैश
ସମସ୍ତେ ବୁଝନ୍ତୁ କ୍ୱେଶ୍ଚିନ୍ କ'ଣ କହିଛି, ଦ ମୋଷ୍ଟ ଆକୁରେଟ୍ ଇଭାଲୁଏଟ୍। ସମସ୍ତେ ସମସ୍ତେ ପିଲାମାନେ ଦୟାକରି ଲାଇକ୍ ଏପର୍ଯ୍ୟନ୍ତ କରିନାହାନ୍ତି, କେହି ବି ଲାଇକ୍ଟେ କରିନାହାନ୍ତି, ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି 129 କ୍ୱେଶ୍ଚିନ୍ସରେ ଆଗ ଜଲ୍ଦି ଲାଇକ୍ଟେ କରିନିଅ, ଆଗ ଏଇଠି ଆନ୍ସର୍ କହିବାର ସମସ୍ତେ ବ୍ୟସ୍ତ ଅଛନ୍ତି ପିଲାମାନେ, ସେ ସମୟକୁ ନିହାତି ଲାଇକ୍ଟେ ଆଗ କରିନିଅ। ତାପରେ ଯଦି ତୁମେ ସେୟାର୍ଟେ କେହି କରୁନ, ମୁଁ ଦେଖୁଛି କିଛି ପିଲା ତାଙ୍କର ଷ୍ଟାଟସ୍ରେ କହିବା ପରେ ସେମାନେ ରଖୁଛନ୍ତି, କିନ୍ତୁ ତୁମମାନଙ୍କୁ କହିବା ପରେ ବି ତୁମମାନେ ଗୋଟେ ଷ୍ଟାଟସ୍ରେ କେହି ବି ରଖୁନ। ଯଦି ତୁମମାନଙ୍କୁ ସବୁଦିନେ ପ୍ରାକ୍ଟିସ୍ ଆସି କରୁଛ, ଆଟ୍ଲିଷ୍ଟ 1 ଡେ ତ ତୁମେ ରଖିପାରିବ। ଆଜି ଦିନଟାକୁ ସମସ୍ତେ ଯାଇକି ଷ୍ଟାଟସ୍ରେ ରଖିଦିଅନ୍ତୁ, ତୁମର ଫେସବୁକ୍ ବା ତୁମର ହ୍ୱାଟ୍ସଅପ୍ ରଖିଦିଅନ୍ତୁ, ପିଲାମାନେ ଦେଖନ୍ତୁ, ପିଲାମାନେ ଯୋଡ଼ି ହୁଅନ୍ତୁ, ପିଲାମାନେ ଖୁସି ପାଇବେ। ୟୁଟ୍ୟୁବ୍ରେ ବହୁତ ଫାଲତୁ ଫାଲତୁ ତୁମର ଆସୁଛି ପିଲାମାନେ, ତୁମର କଣ୍ଟେଣ୍ଟ ଆସୁଛି ଯେଉଁଥିରେ ପିଲାମାନେ ସମୟ ନଷ୍ଟ କରୁଛନ୍ତି। ପିଲାଙ୍କୁ ଭଲ ଜିନିଷ ସେୟାର କଲେ ପିଲାମାନେ ତୁମମାନଙ୍କର ବେନିଫିଟ୍ ନିହାତି ଭଗବାନ କରିବେ। ପିଲାମାନେ ଦେଖନ୍ତୁ, ଦ ମୋଷ୍ଟ ଆକୁରେଟ୍ ଇଭାଲୁଏଟ୍ କଥା ପଚାରିଛି, ଇଜ୍ ପସିବୁଲ୍ ଥ୍ରୋ ଏସେ ଟାଇପ୍ କ୍ୱେଶ୍ଚିନ୍? ଯଦି ଆମେ ଇଭାଲୁଏସନ୍ କରିବା ଯେଉଁଥିରେ ଆକୁରେଟ୍ ମୋଷ୍ଟ ଆକୁରେଟ୍ ଇଭାଲୁଏଟ୍ ହେଇପାରିବ, ଏସେ ଟାଇପ୍ରେ କେମିତି ହେବ ପିଲାମାନେ ତୁମକୁ ନାଇଁ ସାର୍ ଏଇଟା ତ ହେବନି। ଏକ୍ସପେରିମେଣ୍ଟାଲ୍ ଟାଇପ୍ କ୍ୱେଶ୍ଚିନ୍, ଧର ଦେଖ ମୋଷ୍ଟ ଆକୁରେଟ୍ ଇଭାଲୁଏଟ୍ର ଅର୍ଥ କ'ଣ? ତୁମେ ଯଦି ସାଧାରଣ ପିଲା ଯେଉଁମାନେ ନୂଆ ଯୋଡ଼ି ହେଉଛ, ମୁଁ ତୁମକୁ କହିବାକୁ ଚାହେଁ, ମୋଷ୍ଟ ଆକୁରେଟ୍ ଇଭାଲୁଏଟ୍ର ଅର୍ଥ ତୁମ ଜିନିଷ କିଛି ପଢ଼େଇଲ ଯେଉଁଟା ତା'ଦେହରୁ ଇଭାଲୁଏଟ୍ କରିବ କ'ଣଟା ସେ ଜାଣିଲାବେନି। ତ ଯେଉଁଟା ଏସେ ଟାଇପ୍ କହିଲେ ଲେକ୍ଚର ମେଥଡ୍ କଥା ଦେଖିବା ପିଲା, ଯଦି ଆମେ ପଢ଼େଇବା ଟିଚର୍ ଷ୍ଟୁଡେଣ୍ଟକୁ ପଢ଼େଇବ ତ ସବୁ ଜିନିଷ ମନେ ରଖିପାରେ ନାହିଁ ଷ୍ଟୁଡେଣ୍ଟ। ତ ଯେଉଁଟାକ ଏସେ ଟାଇପ୍ କଥା ଆମେ ଚିନ୍ତା କଲେ, ଯଦି ଆମେ ଦେଖିବା ଏକ୍ସପେରିମେଣ୍ଟାଲ୍ ଟାଇପ୍ କ୍ୱେଶ୍ଚିନ୍ ଦେଖିବା, ଯେଉଁଟା ଏକ୍ସପେରିମେଣ୍ଟ ହେବ, ଯେଉଁଟା 129 କଥା ଆମେ କହିପିଲା ମାନେ ଏକ୍ସପେରିମେଣ୍ଟ ହେବ ତାକୁ, ମାନେ ଧର ମୁଁ ପ୍ରାକ୍ଟିକାଲ୍ କରିବି, ତ କିଛି ପ୍ରାକ୍ଟିକାଲ୍ କଲି ତା'ଦେହରେ ମଧ୍ୟ ମନେ ରହିପାରିବ, କିଛି ଅସୁବିଧା ନାହିଁ। ମୋଷ୍ଟ ଆକୁରେଟ୍ କଥା ପଚାରିଛି, ଯଦି ମୋଷ୍ଟକୁ କାଟିଦେବ ପିଲାମାନେ ତ ଅପସନ୍ ବି ହେଇଥାନ୍ତା ରାଇଟ୍ ଆନ୍ସର, କିନ୍ତୁ ମୋଷ୍ଟ କଥା ପଚାରିଛି। ଯଦି ଆମେ ସେକେଣ୍ଡ ସି ଅପସନ୍ ଯିବା, ଅବଜେକ୍ଟିଭ୍ ଟାଇପ୍ କ୍ୱେଶ୍ଚିନ୍ସ ଯିବା ପିଲାମାନେ, ଯେଉଁଟାକ ରାଇଟ୍ ଆନ୍ସର ହେବ, ସମସ୍ତେ ଭର୍ତ୍ତି କରିସାରିଲେଣି ଆନ୍ସରକୁ, ସି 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 ସମସ୍ତଙ୍କ ରାଇଟ୍ ଆନ୍ସର ପିଲାମାନେ, ସମସ୍ତେ ରାଇଟ୍ ଆନ୍ସର ଦେଉଛ, ବହୁତ ବହୁତ ଧନ୍ୟବାଦ ପିଲାମାନେ, ସମସ୍ତେ ଏଇ ଟାଇପ୍ରେ ପ୍ରାକ୍ଟିସ୍ କର, ମୋ ତରଫରୁ ସମସ୍ତଙ୍କୁ ଆଶୀର୍ବାଦ ପିଲାମାନେ। 129 କ୍ୱେଶ୍ଚିନ୍ ସି ହେଇଯିବ ରାଇଟ୍ ଆନ୍ସର, ସମସ୍ତେ ଆଉଟ୍ ଅଫ୍ କେତେ ସମସ୍ତେ କହିବ। ଗୋଟେ ଆନାଉନ୍ସମେଣ୍ଟ କଥା କହୁଥିଲି ପିଲାମାନେ, ତୁମର ପ୍ରିଭିୟସ୍ ଡେ ତୁମେ ସମସ୍ତେ ଜାଣିଛ ତୁମର 70% ଅଫ୍ ଥିଲା, ତ ସମସ୍ତେ ତୁମେ ଟିକେ 70% ଅଫ୍ ଥିଲା ଗୋଟେ ଦିନ ପାଇଁ, ଓନ୍ଲି 1 ଦିନ ପାଇଁ ଥିଲା, ଯେଉଁମାନେ ଆଡମିସନ୍ କରିବେ ସିଟି ଏବଂ ବେଡ୍ ପାଇଁ ପିଲାମାନେ, ଗୋଟେ ଦିନ ଥିଲା ତୁମର ଅଫ୍ 70%, ତୁମର କୋର୍ସ ବି ଯେତିକି ଥିଲା ପିଲାମାନେ। ଯଦି ଯେଉଁମାନେ ଜାଣିନାହାନ୍ତି ତ ଡେସ୍କ୍ରିପ୍ସନ୍ ନିହାତି ଯାଇକି ଡାଉନଲୋଡ୍ କରନ୍ତୁ ପିରାମିଡ଼୍ କ୍ଲାସେସ୍ର ଆପ୍କୁ, ଯଦି ଏପର୍ଯ୍ୟନ୍ତ ଆପ୍କୁ ଡାଉନଲୋଡ୍ କରିନାହାନ୍ତି ଯେଉଁମାନେ କରିନେଇଛନ୍ତି ସେମାନଙ୍କୁ ତ କଂଗ୍ରାଚୁଲେସନ୍ ପିଲାମାନେ। ଯେଉଁମାନେ ମୋତେ ଫାର୍ଷ୍ଟ ଟାଇମ୍ ଆଜି ଦେଖୁଛନ୍ତି ତୁମର ୟୁଟ୍ୟୁବ୍ରେ ପିଲାମାନେ, ସମସ୍ତେ ଡେସ୍କ୍ରିପ୍ସନ୍ ଲିଙ୍କ୍ରେ ଯାଇକି ଆଗ ଆମ ଆପ୍କୁ ଡାଉନଲୋଡ୍ କରିନିଅନ୍ତୁ। ତୁମର ଗୋଟେ ଦିନ ପାଇଁ ତୁମର 70% ଅଫ୍ ଥିଲା ପିଲାମାନେ ସଣ୍ଡେ ପାଇଁକି, ଗୋଟେ ଦିନ। କିନ୍ତୁ ତୁମକୁ ଏଇଠି ଗୋଟେ ବଡ଼ ଆନାଉନ୍ସମେଣ୍ଟ କହିବା କଥା କି ଆଉ ଗୋଟେ ଦିନ ଏକ୍ସଟେଣ୍ଡ କରାହେଇଛି ତୁମର ରିକ୍ୱେଷ୍ଟ ମାନେ। ବହୁତ ପିଲା ଫୋନ୍ କରି କହୁଛନ୍ତି ଆମର ଟେକ୍ନିକାଲ୍ ଟିମ୍କୁ, ମ୍ୟାମ୍ ଆମକୁ ଗୋଟେ ଦିନ ଆଉ ଗୋଟେ ଏକ୍ସଟେଣ୍ଡ କରିଦିଅନ୍ତୁ ଗୋଟେ ଦିନ। ଆଜିର ଯେଉଁ ସଣ୍ଡେ ଅଛି ପିଲାମାନେ, ଆଜିର ସରି ତୁମର ଯେଉଁ ମଣ୍ଡେ ଅଛି ପିଲାମାନେ, ଆଜିର ଯେଉଁ ମଣ୍ଡେ, ସଣ୍ଡେ ଥିଲା ଆକ୍ଚୁଆଲି ଅଫର୍ ପିଲାମାନେ, ଆଜି ମଣ୍ଡେରେ ପିଲାମାନେ ଯେଉଁଟା ଆଜି ମଧ୍ୟ ସମସ୍ତେ ଦେଖୁଛ, ଆଜି ମଧ୍ୟ ଏଇ ଅଫର୍ଟି ଭ୍ୟାଲିଡ୍ ଅଛି। ସମସ୍ତଙ୍କୁ କହୁଛି ପିଲାମାନେ, ଯେତିକି ତୁମର କୋର୍ସ ଫି ଥିଲା ତା ଦେହରେ 70% ଅଫ୍ ଅଛି। ତ 70% ଅଫ୍ ବୁଝିପାରୁଛ ତ କେତେ ହେବ, 100 ଟଙ୍କାରେ ତୁମର 70% ଅଫ୍, ତା ମାନେ 30 ଟଙ୍କାରେ ତୁମେ ଜିନିଷଟି ପାଇବ। ଯଦି 100 ଟଙ୍କା ଜିନିଷଟି ହେଇଥିବ ପିଲାମାନେ, ତାକୁ ତୁମେ 30 ଟଙ୍କାରେ ପାଇପାରିବ। ତ ଏଇ ଯେଉଁ କୋର୍ସ ଫିଟା କଟ୍ ଅଫ୍ କରାହେଇଥିଲା ପିଲାମାନଙ୍କ ରିକ୍ୱେଷ୍ଟ କରମେ, ଯେଉଁଟାକ 70% ଅଫ୍ ହେଇଥିଲା ମାତ୍ର ସଣ୍ଡେ ଦିନ, କିନ୍ତୁ ଆଉ ଗୋଟେ ଦିନ ଏକ୍ସଟେଣ୍ଡ ହେଇଛି ପିଲାମାନେ। ରିକ୍ୱେଷ୍ଟ ତୁମମାନଙ୍କ ଦ୍ୱାରା ଯାଆନ୍ତୁ, ସମସ୍ତେ ଡାଉନଲୋଡ୍ କରନ୍ତୁ ଫାଷ୍ଟ। ଯଦି ଡାଉନଲୋଡ୍ କିଛି ବୁଝିପାରୁନାହାନ୍ତି, କିଛି ବି ଜାଣିନାହାନ୍ତି, ମୁଁ ଆଜି ହଠାତ୍ ଦରକାର ପିଲାମାନେ ଏତେ କଥା ଅଛି, ମୁଁ ଜାଣିନଥିଲି ଯିଏ ମୋତେ କହୁଛନ୍ତି, 9090006025 ନମ୍ବରଟା ନାହିଁ, ତାକୁ ଆମ ଅଫିସ୍ ନମ୍ବରକୁ ସାଙ୍ଗେ ସାଙ୍ଗେ କଲ୍ କରିନିଅ, ଡିଟେଲ୍ସରେ ବୁଝି ନିଅନ୍ତୁ। ତୁମର କୋର୍ସ ବି ଯେତିକି ଥିଲା ଯାହା ବି ଥିଲା 70% ଅଫ୍ ଆଜି ଦିନ ପାଇଁ, ମଣ୍ଡେ ଦିନ ପାଇଁ। ଦୟାକରି ସମସ୍ତଙ୍କୁ କହିବି, ସମସ୍ତେ ଟିକେ ଦୟାକରି ଆଜିର ଦିନଟାକୁ ସମସ୍ତେ ସେୟାର କରିନିଅନ୍ତୁ ପିଲାମାନେ, ଆଜି ଗୋଟେ ଦିନକୁ ମାଷ୍ଟରର, ଯଦି ତୁମେ ସମସ୍ତେ ଭାବୁଛ ମାଷ୍ଟର ସାର୍ ଯଦି ଯାହା ବି ତୁମେ କହୁଛ ପିଲାମାନେ, ଆଜିର ମାଷ୍ଟରର କଥାକୁ ସମସ୍ତେ ଟିକେ ସେୟାର କରିନିଅନ୍ତୁ, ଷ୍ଟାଟସ୍ ରଖିଦିଅନ୍ତୁ, ପିଲାମାନେ ଟିକେ ଜଏନ୍ ହେଇଯାଆନ୍ତୁ, ଭଲ ହେବ ପିଲାମାନେ। ପିଲାମାନେ ଜଏନ୍ କଲେ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି, ପିଲାମାନେ ଯେଉଁମାନେ ଆଜି ଦେଖୁଛନ୍ତି ବିଏଡ୍ ସିଟି ସମସ୍ତେ ଦେଖୁଛନ୍ତି, ଗୋଟେ ଦିନର କ୍ଲାସ୍କୁ ସମସ୍ତେ ଆଜି ଷ୍ଟାଟସ୍ରେ ସେୟାର କରିନିଅନ୍ତୁ, ତୁମର ହ୍ୱାଟ୍ସଅପ୍ ହଉ ବା ତୁମର ଫେସବୁକ୍ରେ ହଉ। ସମସ୍ତେ ରିକ୍ୱେଷ୍ଟ ଗ୍ରହଣ କରିବେ କି ନାହିଁ, ସମସ୍ତେ ଏସ୍ରେ ତଳେ ଲେଖିନ୍ତୁ ହଁ ସାର୍ ଆମେ ସମସ୍ତେ ଷ୍ଟାଟସ୍ ରଖିବୁ। ଯାହାକି ଯେଉଁମାନେ ଦେଖୁଛନ୍ତି ସମସ୍ତେ ଲାଇଭ୍ରେ ଅଛନ୍ତି, ସମସ୍ତେ କହିଦିଅନ୍ତୁ ହଁ ସାର୍ ଆମେ ନିହାତି ଆଜି ଷ୍ଟାଟସ୍ ରଖିବୁ, ଗୋଟେ ଦିନ ସମସ୍ତେ ରିକ୍ୱେଷ୍ଟ କରିବେ ପିଲାମାନେ, ପିଲାମାନେ ଜଏନ୍ ହେଇଯାଆନ୍ତୁ, ତ ଆମର ନିହାତି ବେନିଫିଟ୍ ହେବ, ପିରାମିଡ଼୍ର ଫ୍ୟାମିଲି ପିଲାମାନେ ବଢ଼ିବ। ହଁ, ଯେଉଁଥିରେ ତୁମମାନଙ୍କୁ ବହୁତ ଲାଇଭ୍ ପ୍ଲସ୍ ରେକର୍ଡେଡ୍ କ୍ଲାସ୍ ତ ରେଗୁଲାରଲି ମିଳିବ, 1000+ କୋଶ୍ଚିନ୍ସ ତୁମକୁ ମଧ୍ୟ ଆଭେଲେବଲ୍ ହେଇଯିବ, 10 ଫୁଲ୍ ଟେଷ୍ଟ ହେବ ପିଲାମାନେ, ଯେଉଁଥିରେ 70% ଅଫ୍ ରହିବ ପିଲାମାନେ, ଲାଇକ୍ ରିଅଲ୍ ଅନ୍ଲାଇନ୍ ତ ଏକ୍ଜାମ୍ ହେବ ପିଲାମାନେ, ଯେଉଁଥିରେ ତୁମେ ପ୍ରାକ୍ଟିସ୍ କରିବା ଦ୍ୱାରା ଏକ୍ଜାମ୍କୁ ଖାଲି ଯିବ, ଖାଲି ପରୀକ୍ଷା ଦେବା ପାଇଁ ଯିବ, ଏଠି ସବୁ ପ୍ରାକ୍ଟିସ୍ ଶେଷ, ଓନ୍ଲି ଖାଲି ଯିବ ଏକ୍ଜାମ୍ ଦେବା ପାଇଁ, ଗୋଟେ ସିଟ୍ ତୁମର ପକ୍କା ପିଲାମାନେ। ପିରାମିଡ଼୍ରେ ଯେତେ ବି ପିଲା ଜଏନ୍ କରିଛନ୍ତି ସମସ୍ତଙ୍କୁ କହି ପିଲାମାନେ, ସମସ୍ତେ ଏଇ ଟାଇପ୍ରେ ପଢ଼ନ୍ତୁ ଏବଂ ଆଜିର ସେସନ୍ ଦୟାକରି ସମସ୍ତେ ଟିକେ ସେୟାର କରିନିଅନ୍ତୁ। ଥ୍ୟାଙ୍କ୍ ୟୁ ପିଲାମାନେ। ନେକ୍ସଟ କ୍ୱେଶ୍ଚିନ୍ ଯିବା, ଆଜିର ଲାଷ୍ଟ କ୍ଲାସ୍ ପିଲାମାନେ ଦେଖିନିଅନ୍ତୁ କ'ଣ ଦେଇଛି, 130 କ୍ୱେଶ୍ଚିନ୍ସ ଦେଇଛି, ହ୍ୱିଚ୍ ଟିଚର୍ ଉଡ୍ ବି ରେସ୍ପେକ୍ଟେଡ୍ ବାଇ ଷ୍ଟୁଡେଣ୍ଟ। ଦେଖନ୍ତୁ, ହ୍ୱିଚ୍ ଟିଚର୍ ଯାହାଙ୍କୁ ଷ୍ଟୁଡେଣ୍ଟ ରେସ୍ପେକ୍ଟ କରନ୍ତି, ଦ ୱାନ୍ ହୁ ଗିଭ୍ସ ପାସ୍ ମାର୍କସ୍ ଟୁ ଅଲ୍ ଦ ଷ୍ଟୁଡେଣ୍ଟ, ଦେଇଛି ଫାର୍ଷ୍ଟ, ଯାହାକୁ ସମସ୍ତଙ୍କୁ ପାସ୍ କରାଇଦେବେ, ତାଙ୍କୁ ଅଧିକା ଷ୍ଟୁଡେଣ୍ଟ ଭଲ ପାଆନ୍ତି। ଯଦି ଦେଖିବା ହଁ, ଇଏ ତ ପପୁଲାରିଟି ଥାଆନ୍ତି ପିଲାମାନେ, କିନ୍ତୁ ଏଇଟା ଏଜୁକେସନ୍ ପାଇଁ ଠିକ୍ ନୁହେଁ ପିଲାମାନେ। ଦ ୱାନ୍ ହୁ ଡଜ୍ ନଟ୍ ପେ ଆଟେନ୍ସନ୍ ଟୁ ଦ ଇନ୍ଡିସିପ୍ଲିନ୍ ଷ୍ଟୁଡେଣ୍ଟ, ଯେଉଁମାନେ ଇନ୍ଡିସିପ୍ଲିନ୍ ଷ୍ଟୁଡେଣ୍ଟ ଅଛନ୍ତି ତାଙ୍କୁ ସେ ପେ ଆଟେନ୍ସନ୍ ଟୋଟାଲି ହିଁ ଦେବେନି, ସେମାନଙ୍କୁ ଷ୍ଟୁଡେଣ୍ଟ ଭଲ ପାଆନ୍ତି ପିଲାମାନେ।
ସେମାନେ କିଏ ଭଲ ପାରିବ, ଯେଉଁମାନେ ଭଲ ପିଲା ଥିବେ ସେମାନେ ଭଲ ପାଇବେ। ଦ ୱାନ୍ ହୁ ପରଫର୍ମସ୍ ଇଜ୍ ଡ୍ୟୁଟି ଉଇଥ୍ ଡେଡିକେସନ୍। ଯଦି ଅପସନ୍ ସି ଦେଖିବା ତ ରାଇଟ୍ ଲାଗୁଛି ପିଲାମାନେ, ଯେଇକି ରେସ୍ପେକ୍ଟ ରେସ୍ପେକ୍ଟ କରିବା ଅଛି, ରେସ୍ପେକ୍ଟ ୱାର୍ଡ ଅଛି ପିଲାମାନେ, ସମ୍ମାନ କରିବେ ଷ୍ଟୁଡେଣ୍ଟ କାହାକୁ ନା ଟିଚର, କେଉଁ କେସ୍ରେ ପଚାରିଛି ଅପସନ୍ ଚାରିଟା ଭିତରେ। ଦେନ୍ ୱାନ୍ ହୁ ଇଜ୍ ଆନ୍ ଅଫିସିଆଲ ଅଫିସିଆଲ ଅଫ୍ ଦ ଟିଚର ଆସୋସିଏସନ। ତ ଦେଖନ୍ତୁ ଯଦି ଆମେ ଦେଖିବା ଅପସନ୍ ସି ହେବ ରାଇଟ୍ ଆନ୍ସର। ସମସ୍ତେ ମଧ୍ୟ କହିସାରିଲେଣି, ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ ଫର୍ ଟୁଡେ। ପିଲାମାନେ ହାଭ୍ ୟୁ ନାଇସ୍ ଡେ। ସମସ୍ତେ ଏଇ ଟାଇପ୍ ପ୍ରିପାରେସନ୍ କରନ୍ତୁ, ସମସ୍ତେ 10 out of 10 ରଖିବେ। ମୋର ଟାର୍ଗେଟ 10 out of 10 ସମସ୍ତେ ରଖିବେ। ଆଜିର ସେସନ୍କୁ କୁହନ୍ତୁ ତୁମର କେତେ ମାର୍କ ରହିଲା, ଆଜିର ସେସନ୍କୁ ସମସ୍ତେ ଦୟାକରି ସେୟାର କରିବେ। ଥ୍ୟାଙ୍କ ୟୁ ଅଲ୍ ଅଫ୍ ୟୁ, ହାଭ୍ ୟୁ ନାଇସ୍ ଡେ।